ଇଏ ଶୁଣୁଛ, ଝିଅ ବାହାଘର ପାଖେ ଆସିଲାଣି। ବ୍ୟାଙ୍କ ଖାତାରେ ଯାହା କିଛି ପଇସା ଥିଲା ଯାଉନ ଉଠେଇ ଆଣିବ। ସେ ବାଡିରେ ପରିବା ଗୁଡା ଲଗେଇବାର ଅଛି, ମୁଁ ଲଗେଇ ଦେଇ ଆସେ, ଯାଇକି ବ୍ୟାଙ୍କରୁ ପଇସା ଉଠେଇ ଆଣିବି। ହ୍ୟାଲୋ ସାର୍, ନମସ୍କାର। ଆଜ୍ଞା ବାବୁ, ନମସ୍କାର। ଆପଣଙ୍କ ନାଁରେ 2 ଲକ୍ଷ ଟଙ୍କାର ଗୋଟେ ଲଟେରୀ ଉଠିଛି। ବାବୁ, ଲଟେରୀ? ଆପଣଙ୍କ ନମ୍ବରକୁ ଗୋଟେ ମେସେଜ ଯାଇଛି। ମେସେଜ? ସେଥିରେ ଚାରିଟା ନମ୍ବର ଅଛି। ସେ ଚାରିଟା ନମ୍ବର ଆପଣ ମୋତେ କହିଲେ ଆପଣଙ୍କ ଆକାଉଣ୍ଟକୁ ସେ ପଇସା ଚଢ଼ିଯିବ। ହଉ ହଉ ବାବୁ, ତମେ ଟିକେ ଥ, ମୁଁ ଦଉଛି। 3, 0 ଆଉ 4 ଆଉ 1। ଯାଉଟି ଝଟ ଝଟ ଗାଧେଇ ପଡିକି ବ୍ୟାଙ୍କ ଯାଇକି ପଇସା ଉଠେଇ ଆଣିବି। ଆଗକୁ ଝିଅ ବାହାଘରଟା ହଉଛି, ପଇସା କାମ ଦେଖିବ। ବାବୁ। ହଁ ମଉସା। ବାବୁ, ମୁଁ ତ ବୁଢା ଲୋକ, ବ୍ୟାଙ୍କରେ ପଇସା ଉଠେଇ ଶିଖିନି। ଆଉ ଯଦି ଟିକେ ଉଠେଇ ଦିଅନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା। ହଉ ମଉସା, ଆପଣ ଏଠି ଟିକେ ସମୟ ଥାନ୍ତୁ, ମୁଁ ଖାଲି ଭିତରୁ ଯାଇକି ପଇସାଟା ଉଠେଇକି ନେଇକି ଆସୁଛି। ଆରେ ମଉସା, ଆପଣ ତ 2 ଘଣ୍ଟା ତଳେ 2 ଲକ୍ଷ ଟଙ୍କା ଉଠେଇ ସାରିଛନ୍ତି, ପୁଣି କଣ କହୁଛନ୍ତି ପଇସା ଉଠେଇବା ପାଇଁ? ବାବୁ, ମୋ ଉପରେ ବିଶ୍ୱାସ କରନ୍ତୁ ବାବୁ, ମୁଁ ମୋ ଖାତାରୁ ଟଙ୍କାଟେ ବି ଉଠେଇନି ବାବୁ। ଦେଖନ୍ତୁ ମଉସା, ଆପଣଙ୍କ ଆକାଉଣ୍ଟରେ ତ ପଇସା ଉଠି ସାରିଛି। ଏହାଠୁ ଅଧିକା ଆମେ ଆଉ କିଛି କରିପାରିବୁ ନାହିଁ। ଯଦି ଆପଣଙ୍କର କିଛି ଅଧିକା ଇନଫର୍ମେସନ ଦରକାର, ଆପଣ ପୋଲିସ ଷ୍ଟେସନ ଯାଆନ୍ତୁ। ସାର୍, ମୋ ବ୍ୟାଙ୍କ ଖାତାରୁ ସବୁ ପଇସା ସାର୍ କଟି ଯାଇଛି। ଝିଅ ବାହାଘର ପାଇଁ ରଖିଥିଲି ସାର୍। ପଇସା କେମିତି କଟିଲା? ସାର୍, ଗୋଟେ ଅଜଣା ନମ୍ବରରୁ କଲ୍ଟେ ଆସିଥିଲା, ମତେ ଓଟିପି ମାଗିଲା, ମୁଁ ତାକୁ ଦେଇଦେଲି। କିଛି ସମୟ ପରେ ସବୁ ପଇସା କଟିଗଲା ସାର୍। ଦେଖନ୍ତୁ, ଏସବୁ ସାଇବର କ୍ରାଇମ୍। ତାଛଡ଼ା ତମେ ନିଜ ପଇସା ନିଜେ ଦେଇଛ, ଏଠାରେ ଆମେ କିଛି କରିପାରିବୁନି। ବ୍ୟାଙ୍କରୁ ତ ସବୁ ପଇସା କଟିଗଲା, ମୋ ଝିଅ ବାହାଘର ଏବେ ମୁଁ କେମିତି କରିବି? ମୋ ଝିଅର ଏବେ କଣ ହବ? ଆମେ ଖାଇବୁ କଣ? କୋଉଠି ରହିବୁ?